ଯୋଡ଼ାରେ ବ୍ଲକ ସ୍ତରୀୟ ଅକ୍ଷିମୈଟି ଅନୁକୂଳ ଉତ୍ସବ ଓ କୃଷକ ଦିବସ ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳିତ ହୋଇଯାଇଛି କୃଷିଭିତ୍ତିକ ମହାନ ପର୍ବ ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ତୃତୀୟା ଏକ ଶୋଭାଦିନ ହୋଇଥିବାରୁ ଏହି ଦିନ ଭୂମିପୂଜା ଓ ଶସ୍ୟ ପୂଜା ହୋଇଥାଏ। କୃଷି କାର୍ଯ୍ୟ ପାଇଁ ନିଜ କ୍ଷେତ୍ରରେ ଚଷପୁଅ ଚଳିତ ବର୍ଷ ଅକ୍ଷିମୈଟି ଅନୁକୂଳ କରିଛନ୍ତି। ଯୋଡ଼ା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆନୁକୂଲ୍ୟରେ ବ୍ଲକସ୍ତରୀୟ ଅକ୍ଷିମୈଟି ଓ କୃଷକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲଇଟପଟା ଗ୍ରାମପଞ୍ଚାୟତର କାଟେସାହି ଗ୍ରାମଠାରେ ଏହି ଦିବସ ପାଳନ କରାଯିବା ସହ ଭୂମିପୂଜା ଓ ଅକ୍ଷିମୈଟି ଅନୁକୂଳ କରାଯାଇଛି। ଉକ୍ତ ପଞ୍ଚାୟତର ଅଗ୍ରଣୀ ଚାଷୀ ତଥା କୃଷକ ଉପଦେଷ୍ଟା ମଣ୍ଡଳୀର ସହସଭାପତି ଦଶରଥ ବାରିକଙ୍କ ଜମିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ହୋମଯଜ୍ଞ ଓ ପୂଜାପାଠ କରାଯାଇ ହଳ ଲଙ୍ଗଳ ଚାଲିବା ପରେ ଏହି ଅକ୍ଷିମୈଟି ବଣାଯାଇଥିଲା। ସ୍ଥାନୀୟ କୃଷକ ଶ୍ରେଣୀ ଲୋକଙ୍କ ଉପସ୍ଥିତିରେ ଏହି ପରିପ୍ରେକ୍ଷୀରେ ଆଦିବାସୀ ମହିଳାମାନେ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, ଲଇଟା ପଦା ସରପଞ୍ଚ ବିଳାସିନୀ ଓରାମ, ଯୋଡ଼ା ବ୍ଲକ କୃଷି ଅଧିକାରୀ ସଂଯୁକ୍ତ ମୁଣ୍ଡା, ସହକାରୀ କୃଷି ଅଧିକାରୀ ଦେବବ୍ରତ ମିଶ୍ରଙ୍କ ସମେତ ସ୍ଥାନୀୟ ବାସିନ୍ଦା ସୁରେଶ ବାରିକ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କାଟେସାହି ଗ୍ରାମରେ ଯୋଡ଼ା କୃଷି ବିଭାଗ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ଯୋଡ଼ା ବ୍ଲକ ଅଧ୍ୟକ୍ଷ ତଥା ଏଫ୍ଆଇଏସ୍ସି ଅଧ୍ୟକ୍ଷ ଶ୍ରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ସମୂହ ଯୋଗଦେଇ ବୈଜ୍ଞାନିକ ଯୁଗରେ ବୈଷୟିକ ପଦ୍ଧତିରେ କୃଷି ଓ କୃଷକର ଉନ୍ନତି ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ଏହି କୃଷକ ଦିବସ ଅବସରରେ ଉପସ୍ଥିତ କୃଷକମାନଙ୍କ ନିକଟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜି ହେଉଛି ଅକ୍ଷୟ ତୃତୀୟା, ବୈଶାଖ ମାସ ତୃତୀୟ ଦିନ। ଏହିସବୁରେ ଆମେ ଅକ୍ଷୟ ତୃତୀୟାରେ ଆମର ପ୍ରତ୍ୟେକ ବର୍ଷ ସରକାରୀ କାର୍ଯ୍ୟକ୍ରମ ଅଛି। କୃଷି ବିଭାଗ ପ୍ରତ୍ୟେକ ଏ ବର୍ଷ ଗୋଟେ ପଞ୍ଚାୟତରେ, ଆର ବର୍ଷ ଗୋଟେ ପଞ୍ଚାୟତରେ କରାଯାଏ। ତ ଏ ବର୍ଷ ଲଇଡ଼ାପଦା ପଞ୍ଚାୟତରେ ଆମର ଅକ୍ଷୟ ତୃତୀୟା କରାଗଲା, ଧାନ ଅନୁକୂଳ କରାଗଲା ଦଶରଥ ବାବୁଙ୍କ ଜମି ଉପରେ। ତ ଏଇଟା ପ୍ରତ୍ୟେକ ବର୍ଷ ହେବ, ଲୋକମାନଙ୍କୁ ପୁଣି ଚାଷ ବିଷୟରେ ବୁଝାଯାଏ, ତାଙ୍କୁ ଏବେ ଟ୍ରେନିଂ ମଧ୍ୟ ଦିଆଯିବ। ଏଇଟା ହେଉଛି କୃଷି ଡିପାର୍ଟମେଣ୍ଟର କାମ, ତା'ର ଚାଷ ବିଷୟରେ ପ୍ରତ୍ୟେକ ବର୍ଷ ସୂଚନା ଦିଆଯାଉଛି, ମଝିରେ ମଝିରେ ବି ସୂଚନା ଦିଆଯାଉଛି ଚାଷ ପାଇଁ। ଆଜି ଅକ୍ଷୟ ତୃତୀୟା ଥିଲା ବାର୍ଷିକ, ଏ ବର୍ଷ ପ୍ରତ୍ୟେକ ବର୍ଷ ଯେତେ ପାଳନ କରାଯାଏ। ଏଇଟା ଚାଷ ଜମି ଉପରେ ଆମେ ଅକ୍ଷୟ ତୃତୀୟା ପାଳନ କଲୁ। ଏଥର ଶହ ଶହ ଚାଷୀ ଆସି ଆମ ପାଖରେ ଯୋଗଦାନ କରିଥିଲେ, ପାରମ୍ପରିକ ରୀତିରେ ଏହା ପାଳନ ହେଲା। ଆଜି ଏଥିରେ ଆମର ଅତି କମ୍ରେ 100 ଜଣ ଚାଷୀ ଆସି ଆମକୁ ଯୋଗଦାନ କରିଥିଲେ। ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ସେଇଥିରେ ପାଳନ କରାହେଲା। ଏଇଟା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମ ବ୍ଲକର ତଥା ଏଫ୍ଆଇସିର ଚେୟାରମ୍ୟାନ୍ଙ୍କ ଦ୍ୱାରା ଉଦ୍ଘାଟିତ ହେଲା। ଶହ ଶହ ସଂଖ୍ୟାରେ ଚାଷୀଙ୍କୁ ଏଠି ନିମନ୍ତ୍ରଣ କରାଯାଇଥିଲା। ପବିତ୍ର ଅକ୍ଷିମୁଠି ପରିଚାଳନା ନିମନ୍ତ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା ଯୋଡ଼ା ବ୍ଲକ ତରଫରୁ। କୃଷି ବିଭାଗର ସହଯୋଗରେ ଏହି ପର୍ବ ଆମର ପାରମ୍ପରିକ ରୀତିରେ ପାଳନ ହୁଏ। ଆଉ ଆଜି ହେଉଛି ପବିତ୍ର ଆମର ଆରାଧ୍ୟ ଦେବ ଜଗନ୍ନାଥଙ୍କର ରଥ ମଧ୍ୟ ଏହି ଦିନ ଓଡ଼ାଯାଏ। ରଥର କାଠ ଅନୁକୂଳ ହୁଏ, ମା ମାଟିକୁ ପୂଜା କରାଯାଏ, ବିଜୟ ବପନ କରାଯାଏ। ପରମ୍ପରା ଆମର ଥିବାରୁ ଏହି ପରମ୍ପରାକୁ ଆମେ ପାଳନ କରିଅଛୁ ଏବଂ ଚାଷୀମାନଙ୍କୁ ଏବଂ ଅଗ୍ରଣୀ ଚାଷୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଆଉ ଆଜିର ଯେଉଁ ଉତ୍ସବରେ ଆମର ମୁଖ୍ୟ ଚାଷୀ ଯିଏ ଶ୍ରୀଯୁକ୍ତ ବାରିକ ବାବୁ ଏହାକୁ ପରିଚାଳନା କରିଥିଲେ, ତାର କର୍ତ୍ତା ଥିଲେ ଏବଂ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ସମସ୍ତଙ୍କ ସହଯୋଗରେ। ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଥିଲା, ଆଉ ଆମର ଏଇଟା ଲଇଡ଼ାପଦା ପଞ୍ଚାୟତର କାଟେସାହି ଗାଁରେ ଆଜି ଅକ୍ଷୟ ତୃତୀୟା ପାଳନ କରାହେଲା। ଯେଉଁଟାକି ଆମର ଚାଷ ଇଏରେ ଯେଉଁଟା ଆମର ଆଜି ଅକ୍ଷିମୁଠି ଅନୁକୂଳ କରାହୁଏ ସେଇଟା କରାହେଲା। ଆଉ ସବୁ ଚାଷୀ ଭାଇ ଭଉଣୀମାନେ ସମସ୍ତେ ଏଠାରେ ଯୋଗ ଦେଇ ଆଜିର କାର୍ଯ୍ୟକ୍ରମଟାକୁ ବହୁତ ବହୁଳ ଭାବରେ ଆଜି ସଫଳ କରିଛନ୍ତି। ଆଉ ଆଗକୁ ବି ଆହୁରି ଭଲ ଚାଷ ହେଇକି ଭଲ ଫସଲ ହେବ ବୋଲି ଆଜି ଦିନରେ ସେଇଟା ଯେହେତୁ ଅକ୍ଷିମୁଠି ଅନୁକୂଳ କରାହେଇଛି ସେଇଟା ଆଶା କରାଯାଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।